ଜଗନ୍ନାଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନେ ପୂର୍ବ ଭିଡ଼ିଓରେ ବହୁ ଭଲ ପାଇବା ଦେଖୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ମୋ ତରଫରୁ ଗୋଟେ ପ୍ରଣାମ। ଆଜି ହେଉଛି ରବିବାର, ତ ଆଜି ଆମେ ଭେଜ୍ ବିରିୟାନୀ କରିବୁ ଘରେ ମା ପୁଅ ମିଶିକି। ମମି ତ ଚିକେନ୍ ଖାଇନି, ତ ମୁଁ କ'ଣ କହିଲି ନା, ଯେହେତୁ ଭାବିଲି ମମି ତ ଚିକେନ୍ ଖାଇବନି ନା, ଜଣେ ଯେହେତୁ ଖାଇବନି, ତ ଆଉ ତ ଆମେ ଏକୁଟିଆ ବାପାଙ୍କୁ ବିରିୟାନୀ କରିକି ଖାଇପାରିବୁନି। ତ ପନିରରେ ଆଉ ଯେତକ ଭେଜିଟେବଲ୍ସ ରହିଲା ତାକୁ, ସବୁ ଘରର ବି ଇନଗ୍ରିଡିଏଣ୍ଟ କିଛି ଅଛି ଏକ୍ସଟ୍ରା, ସବୁ ସ୍ପାଇସେସ୍ ଆଡ୍ କରିକି ଗୋଟେ ଭେଜ୍ ଷ୍ଟାଇଲରେ ବିରିୟାନୀ କରିବୁ। ବାସ୍ ଆପଣ ଭିଡ଼ିଓଟିକୁ ଏଣ୍ଡ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ ଇନଗ୍ରିଡିଏଣ୍ଟରେ ଆମେ ନେଇଛୁ, ତ ଏଇଟା ଆମର ରହିଲା ପିଆଜ, ଦହି, ଏଠି ରହିଲା ପନିର, ଗ୍ରୀନ୍ ଚିଲି, ଭେଜିଟେବୁଲରେ ରହିଲା ଏଠି ଆଳୁ, ଏଇଟା ରହିଲା ବିଟ୍, ଏଇଟା ରହିଲା ଗ୍ରୀନ୍ ମଟର, ଏଇଟା ଟମାଟୋ, ଏଇଟା ହେଉଛି ଆମର ଫୁଲକୋବି, ଦେନ୍ ରହିଲା ଗାଜର, ଦେନ୍ ରହିଲା କ୍ୟାପ୍ସିକମ୍, ଆଉ ଏଇଟା ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯେଉଁଟାକି ଆ ଭିତରେ କମାନେ ଆମର ଯେଉଁ ଗ୍ରାଇଣ୍ଡର ଫାଷ୍ଟ ଆମେ ଗ୍ୟାସ୍ରେ ଟପ୍ ବସେଇଲୁ, ଆଉ ତାପରେ ସେଥିରେ ଆଡ୍ କଲୁ 200-300 ଫ୍ରିଡମ୍ ସନ୍ତେଲ, ତେଲକୁ ଛାଡ଼ିଦେଲୁ ଟିକେ ଗରମ ହେବ। ତାପରେ ଆମେ ସେ ଗରମ ତେଲରେ ସବୁ ପନିରର ପିସେସ୍କୁ ଫ୍ରାଏ କରିବାରେ ଲାଗିଲୁ। ସେ ପନିରକୁ ଭଲସେ ଡିପ୍ ଫ୍ରାଏ କରିବୁ, ଯେମିତି ବିରିୟାନୀ କରିବା ଟାଇମ୍ରେ ପନିର ଗୁଡ଼ିକ ଭାଙ୍ଗି ନଯାଏ। ଏବେ ତ ସବୁ ପନିର ଗୁଡ଼ିକ ଡିପ୍ ଫ୍ରାଏ ହେଇଗଲା, ବାସ୍ ତାକୁ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ଯେତକ ସବୁ ଭେଜିଟେବଲ୍ସ କାଟିକି ରଖିଥିଲେ ତାକୁ ମଧ୍ୟ ଭଲସେ ତେଲରେ ଡିପ୍ ଫ୍ରାଏ କରିବା। ଏବେ ତ ପାଖାପାଖି ପରିବା ଗୁଡ଼ିକ 50% କୁକ୍ ହେଇଗଲେଣି, ଏବେ ତାପରେ ଢାଙ୍କୁଣୀ ଢାଙ୍କିଦେବା ଟିକେ ସିଝିବା ପାଇଁ। ଏବେ ଆମର ପରିବା ଗୁଡ଼ିକ 100% ଫ୍ରାଏ ହେଇଗଲା, ବାସ୍ ତାକୁ ଏବେ କାଢ଼ିଦେବା ଗୋଟେ ଥାଳିକୁ। ଏବେ ଆମେ କିଛି କାଜୁକୁ ନେବା, ଆଉ ତାକୁ ମଧ୍ୟ ଭଲସେ ଡିପ୍ ଫ୍ରାଏ କରିବା ଲେୟରିଂ ଟାଇମ୍ରେ ଦେବା ପାଇଁ। ଏବେ ଫାଇନାଲି ଟାଇମ୍ ଆସିଗଲା ଶୁଖିଲା ମସଲାର, ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇଫଳ, ଆକୁ ସବୁ ଗୁଣ୍ଡ କରିବା ଆଉ ତାପରେ ପକାଇବା ତେଲରେ। ତାପରେ ଆମେ ସେଥିରେ ଆଡ୍ କରିବା କିଛି ଗ୍ରୀନ୍ ଚିଲି। ଏବେ ଆମେ ସେଥିରେ ଫାଇନାଲି ଆଡ୍ କରିବା କଟା ଯାଇଥିବା ପିଆଜ, ଆଉ ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା।
ପିଆଜ ତ ସାଡ଼େ ଫ୍ରାଏ ହେଉଛି। ଏବେ ଆମେ କାମ କରିବା ମ୍ୟାରିନେସନର। ଯେତକ ବି ଆମେ ଫ୍ରାଏ କରିଥିବା ଭେଜିଟେବଲ୍ସ ରଖିଥିଲେ ସେଥିରେ ଆଡ଼୍ କରିବା କିଛି ଦହି, ଆଉ ତାପରେ ଆମେ ସେଥିରେ ସବୁତକ ଶୁଖିଲା ମସଲା ଆଡ଼୍ କରିବା, ଯେମିତି ଆଉ ଧନିଆ ପାଉଡର। ତାପରେ ଆଡ଼୍ କରିବା ସେଥିରେ ମିଟ୍ ମସଲା। ଏବେ ସେଥିରେ ଆଡ଼୍ କରିବା ବିରିୟାନୀ ମସଲା, ଆଉ ତାକୁ ଭଲସେ ମିକ୍ସ କରି ଛାଡ଼ିଦେବା 10-15 ମିନିଟ୍ ଯାଏ ମ୍ୟାରିନେସନ ପାଇଁ। ପିଆଜ ତ ଏବେ ଫ୍ରାଏ ହେଇସାରିଲାଣି, ତ ତା ଦେହରୁ ଆମେ ଅଳ୍ପ କିଛି କାଢ଼ିଦେବା ଲେୟରିଂ ଟାଇମ୍ରେ ଦେବା ପାଇଁ। ପିଆଜ ଏବେ ହେଇସାରିଲାଣି ଗୋଲ୍ଡେନ୍ ବ୍ରାଉନ୍, ଆମେ ଏଥର ସେଥିରେ ଆଡ଼୍ କରିବା କିଛି କାଶ୍ମୀରୀ ଚିଲି ପାଉଡର। ବିରିୟାନିରେ ଗୋଟେ ବ୍ୟୁଟିଫୁଲ୍ କଲର୍ ଆଣିବା ପାଇଁ ଆମେ କିଛି ଏକ୍ସଟ୍ରା ଅଏଲ୍ କାଢ଼ିକି ରଖିବା ଲେୟରିଂ ଟାଇମ୍ରେ ଦେବା ପାଇଁ। ଏବେ ଆମେ ସେଥିରେ ଆଡ଼୍ କରିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ମାନେ ଅଦା ରସୁଣ ପେଷ୍ଟକୁ, ଆଉ ତାକୁ ମଧ୍ୟ 5-10 ମିନିଟ୍ ଯାଏ ମିକ୍ସ କରି କଷିବା। ଏବେ ଆମେ ସେ ମସଲାରେ ଆଡ଼୍ କରିବା ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଟମାଟୋ। ଏବେ ଆମର ଫାଇନାଲି ମସଲା ଆଉ ଗ୍ରୀନ୍ ମଟର ଇଏ ସବୁ 50% କୁକ୍ ହେଇଗଲା। ଏବେ ଆମେ ଆଡ଼୍ କରିବା ସେଥିରେ କିଛି ଦହି। ଏବେ ଆମେ ସେଥିରେ ଆଡ଼୍ କରିବା ଯେଉଁ ପୂର୍ବରୁ ରଖିଥିବା ମ୍ୟାରିନେସନ, ଯେଉଁ ପରିବା, ଦହି ଆଉ ସବୁ ସ୍ପାଇସେସର, ଆଉ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ମଧ୍ୟ 5-10 ମିନିଟ୍ ଯାଏ ଭଲସେ କଷିବା। ଏବେ ଆମେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ଆଡ଼୍ କରିବା ପୂର୍ବରୁ ଫ୍ରାଏ କରି ରଖିଥିବା ପନିରର ପିସେସ୍, ଆଉ ତାକୁ ମଧ୍ୟ 5-10 ମିନିଟ୍ ଯାଏଁ କଷିବା। ଏବେ ସେଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ। ଏବେ ସେଥିରେ କିଛି ପାଣି ଆଡ଼୍ କରିବା, ଆଉ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏବେ ଆସିଗଲା ଫାଇନାଲି କାମ ଚାଉଳର। ପାଣି ଆମେ ଫାଷ୍ଟ ଗରମ କରିବା, ତା ଦେହରେ ପକେଇବା କିଛି ଘିଅ, ଆଉ ତାକୁ ଗୋଟେ ଫୁଟା ଆସିବା ଯାଏଁ ଅପେକ୍ଷା କରିବା। ଫାଇନାଲି ପାଣି ଏବେ ଫୁଟିବାରେ ଲାଗିଲି। ଏଥର ଆମେ ସେଥିରେ ଆଡ଼୍ କରିବା ବିରିୟାନୀ ଚାଉଳ। ଭାତ ତ ଏବେ 70% ହେଇସାରିଲାଣି, ଏବେ ଟାଇମ୍ ଲେୟରିଂ କରିବାର। Thank you.
ଏବେ ଆମେ ସେଥିରେ ଆଡ୍ କରିବା ପୂର୍ବରୁ ରଖିଥିବା ଫ୍ରାଏଡ୍ ଅନିଅନ୍, ଧନିଆ ପତ୍ର ଆଉ କାଜୁ। ଏବେ ସେଥିରେ ଆମେ ଆଡ୍ କରିବା ଗୁଆ ଘିଅ। ହଁ ଭାଇ, ସେ ତ ଗୁଆ ଘିଅ, ଗୁଆ ଘିଅ। ଏବେ ଆମେ କଲର୍ ପାଇଁ ୟୁଜ୍ କରିବା, ଯେଉଁ ପୂର୍ବରୁ ଆମେ ଏକ୍ସଟ୍ରା ଅଏଲ୍ କିଛି କାଢ଼ିକି ରଖିଥିଲେ ତାକୁ ଆଡ୍ କରିବା କଲରିଂ ପାଇଁ। ତ ଏବେ ଫାଇନାଲି ଆସିଗଲା ଷ୍ଟିମ୍ ଦେବାର। ଗ୍ୟାସ୍ ଉପରେ ତାୱା ବସେଇବା ଆଉ ତା ଉପରେ ରଖିଦେବା ଆମର ଟପ୍କୁ, ଆଉ ତାପରେ ରେଡ଼ି ହେଇଯିବ ଆମର ବିରିୟାନୀ। ପ୍ରାୟ ପାଖାପାଖି ଘଣ୍ଟାଏର ମଶକତ ପରେ ଏବେ ରେଡ଼ି ହେଇଗଲା ଆମର ଭେଜ୍ ପନିର ବିରିୟାନୀ। ତ ବାସ୍, କଲର୍ ତ ଆପଣ ନିଜେ ହିଁ ଦେଖିପାରୁଥିବେ। ଖାଲି ସେତିକି ନୁହେଁ, ତା ସହିତ ଥିଲା ଅଣ୍ଡା ଭଜା, ଭେଜ୍ ସୁପ୍ ଆଉ ରାଇତା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ କିଛି ନୂଆ ରେସିପି ଉପରେ ଭିଡ଼ିଓ ଦରକାର, ତାହେଲେ ଆପଣ କମେଣ୍ଟରେ ମେନସନ୍ କରିକି କୁହନ୍ତୁ କେଉଁ ରେସିପି ଉପରେ ଆମେ ଟ୍ରାଏ କରିବୁ, ବାସ୍ ତ ଆମେ ଚେଷ୍ଟା କରିବୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆପଣ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ସବସ୍କ୍ରାଇବର କିଛି ବଢ଼ାନ୍ତୁ। ଆଟଲିଷ୍ଟ ଆପଣଙ୍କ ଏରିଆର ପିଲା ମୁଁ ମୋତେ ସେତିକି ତ ସପୋର୍ଟ କରିପାରିବି।